ପୋଟଳ ରସା ଗୋଟେ ହେଇଛି, ବେସନ ତରକାରୀ ଖଟା ଆଉ ଅଛି, ଏଥିରେ ବୁନ୍ଦି ଦହି ବୁନ୍ଦି ଅଛି, ଡାଲି ଅଛି, ଭାତ ଅଛି ଆଉ ପାମ୍ପଡ଼ ବି ମଧ୍ୟ ଅଛି। ଭଲ ଅଛି ଖାଦ୍ୟଟା, ଭଲ ଅଛି। ଆପଣମାନେ ଦେଖୁଛନ୍ତି ମୋ ପଛପଟେ, ଇଏ ହେଉଛି କାରଖାନାର ଫୁଡ଼ଟ୍ରକ୍, ଓଡ଼ିଆ କୁଶେନ୍, ଅଥେଣ୍ଟିକ୍ ଓଡ଼ିଆ ଘରର ଖାଇବା, ଘରର ହାତ ରନ୍ଧା ଆପଣମାନେ ଏଠି ଖାଇବାକୁ ପାଉଛନ୍ତି। ଏବଂ ଆପଣ ଦେଖୁଛନ୍ତି ଯେଉଁ ଦୁଇ ଭାଉଜ ଆମେ କହିବା ନେହା ମ୍ୟାଡ଼ାମ ଏବଂ ରଶ୍ମିତା ମ୍ୟାଡ଼ାମ ଆସିଛନ୍ତି ପୁଣି ଥରେ, ଏବେ ଟିକେ ନୂଆ ରୂପରେ, ଟିକେ ନୂଆ ରଙ୍ଗରେ, ଟିକେ ନୂଆ ଢଙ୍ଗରେ ବର୍ତ୍ତମାନ ସେ କାରଖାନା ଖୋଲିଛନ୍ତି। ଆପଣ ଦେଖୁଥିବେ ସିଧାସଳଖ ଭାବେ ରଶ୍ମିତା ମ୍ୟାଡ଼ାମ କେଉଁଭଳି ଭାବରେ ଲୋକମାନଙ୍କୁ କେମିତି ଖାଇବା ଦେଇହେବ, ଲୋକମାନେ କେମିତି ଉପଯୁକ୍ତ ସାହାଯ୍ୟ ପାଇପାରିବେ ଏବଂ ଖାଇବା ପାଇପାରିବେ, ରଶ୍ମିତା ମ୍ୟାଡ଼ାମ ସହିତ ଆଲୋଚନା କରିବା। ମ୍ୟାଡ଼ାମ ଅନେକ ଝଡ଼ଝଞ୍ଜା, ବହୁତ କଷ୍ଟ ହେଇଥିଲା, ଅନେକ ସମୟରେ ଏଠୁ ଆପଣଙ୍କୁ ବାହାର କରିଯାଉଥିଲେ ଏବଂ ଯେଉଁଠି ଦୋକାନ ଖୋଲିଲେ ଗୋଟେ ଆକର୍ଷଣୀୟ ଭାବେ ଆପଣଙ୍କ ପଛରେ ଲାଗିଯାଇଥିଲେ ଲୋକ, ବର୍ତ୍ତମାନ ପୁଣି ଥରେ ନୂଆ ଷ୍ଟାର୍ଟ, ରିଷ୍ଟାର୍ଟ, କମ୍ ବ୍ୟାକ୍, କେମିତି? ହଁ, ଆପଣ ତ ଜାଣିପାରୁଥିବେ ଆମେ ଷ୍ଟ୍ରଗଲ୍ ପୁରା ଚାଲିଛି, 6 ମାସ ହେଲା ଫାଇନାଲି ଆମେ ଆସିକି ପହଞ୍ଚିଛୁ ଆମର ଫୁଡ଼ ଭ୍ୟାନ୍ ଧରିକି, ଦେଖାଛୁ ଆଗକୁ କ'ଣ ଚାଲିଛି କ'ଣ ହେଉଛି। ମ୍ୟାଡ଼ାମ ସେତେବେଳେ କାର୍ ଥିଲା, ବର୍ତ୍ତମାନ ଫୁଡ଼ ଭ୍ୟାନ୍, ଏ କାର୍ରୁ ଫୁଡ଼ ଭ୍ୟାନ୍ଟାକୁ ମାନେ ପରିବର୍ତ୍ତନ କମି କରାଗଲା। ଆପଣମାନେ ଜାଣିଥିବେ, ଆମ ଦର୍ଶକମାନେ ଜାଣିଥିବେ, ଆମକୁ ଭଲ ପାଇବା ଲୋକମାନେ ଜାଣିପାରୁଥିବେ କେମିତି କେମିତି ଝଡ଼ଝଞ୍ଜା, କେତେ ମାନେ ଷ୍ଟ୍ରଗଲ୍ କରିଛୁ ଆମେ ଲାଇଫ୍ରେ, ଆଗକୁ ବି ଷ୍ଟ୍ରଗଲ୍ ଜାରି ରହିଛି। ତା ଭିତରେ ଦେଖିବା ଅନେକ ପୂର୍ବରୁ ଆମେ ଯେତେବେଳେ ଦେଖୁଛେ, ଆଗରୁ ଆପଣ ଇଣ୍ଡିପେଣ୍ଡେଣ୍ଟ ଥିଲେ, ଏବେ ବି ଇଣ୍ଡିପେଣ୍ଡେଣ୍ଟ ଅଛନ୍ତି, ଏବେ ଗୋଟେ ପର୍ଟିକୁଲାର ଆପଣ ଦଳକୁ ବିଲଙ୍ଗସ୍ କରୁଛନ୍ତି, ଯେତେବେଳେ ଦଳର କିଛି ରୁଲ୍ସ ରେଗୁଲେସନ୍ ମଧ୍ୟ ଅଛି, ଯେତେବେଳେ ଆପଣ ଦୋକାନ ପୁଣି ଥରେ ଖୋଲିବାକୁ ଚେଷ୍ଟା କଲେ, ଭାବିଲେ କିଛି ଏମିତି ସର୍କମଷ୍ଟାନ୍ସେସ୍ ଆସିଥିଲା, କିଛି ଅସୁବିଧା ଆସିଥିଲା କି ନାହିଁ, କିଛି ପ୍ଲାନ୍ କରିଥିଲେ କେମିତି ଖୋଲିବେ କ'ଣ କରିବେ? ନାଇଁ ସେମିତି ତ ଆଜି ଯାଏ କିଛି ହେଇନି, ଦେଖାଯାଉ ଆଗକୁ କ'ଣ ହେଉଛି। ଦେଖିବା କି ବର୍ତ୍ତମାନ ରାଜ୍ୟରେ ମଧ୍ୟ ବିଜେପି ସରକାର ଅଛି, ଆପଣ ମଧ୍ୟ ବିଜେପି ଦଳରେ ଅଛନ୍ତି, ତ ବର୍ତ୍ତମାନ ଯଦି ଆପଣଙ୍କୁ କୌଣସି କିଏ ଲୋକ ଚାହିଁବ ବି, ଆପଣଙ୍କର କୌଣସି ହଇରାଣ କରିବାକୁ ବି ଚାହିଁବ, ତେବେ ସେ ବହୁତ ଅନେକ ସମୟ ଧରି ଭାବିବ, ତ ଆପଣଙ୍କୁ କ'ଣ ଲାଗୁଛି ଆଗ ଭଳିଆ ଲୋକ ସେ ଆକ୍ରୋଶରେ ଆପଣ ଶିକାର ହେବେ ନା ପୁଣି ଥରେ ଲୋକ ଅନ୍ୟ ସାହାଯ୍ୟ ଦେଉଥିବେ ସେମିତି ସାହାଯ୍ୟ? ଦେଖନ୍ତୁ ଆମେ ଆମେ ଜନମତରେ ନେଇ ବଞ୍ଚୁଛେ, ରାଇଟ୍, ଆମେ ସମସ୍ତଙ୍କୁ ସମ୍ମାନ କରୁଛୁ, ଯିଏ ଆମକୁ ନେଗେଟିଭ୍ କମେଣ୍ଟ କରୁଛୁ, ନେଗେଟିଭ୍ ଭାଇମାନଙ୍କୁ ବି ଆମକୁ ଆମେ ତାଙ୍କୁ ସମ୍ମାନ କରୁଛୁ, ଦେଖାଯାଉ କ'ଣ ହେଉଛି। ଆହୁରି ଗୋଟେ ବହୁତ ମଧ୍ୟ ଚର୍ଚ୍ଚା ହୁଏ କି କାରଖାନା ଭାଉଜ ଯାହା ପାଖକୁ ଯାଇଛନ୍ତି ସେମାନେ ନିର୍ବାଚନ ଜିତିଛନ୍ତି, ଅପତା ମ୍ୟାଡ଼ାମଙ୍କ କଥା କୁହନ୍ତୁ, ଖୋର୍ଦ୍ଧା ନିର୍ବାଚନ ମଧ୍ୟ କଥା କୁହନ୍ତୁ, ତେବେ କ'ଣ କହିବେ ଆପଣ ଲକି ଚାମ୍ ନା କ'ଣ ତା ଭିତରେ ରହସ୍ୟଟା କ'ଣ ରହିଛି ଯାହା ପାଖକୁ ଆପଣ ଯାଇଛନ୍ତି ସେମାନେ ନିର୍ବାଚନ ଜିତିଛନ୍ତି? ଆଜ୍ଞା, ନୋ କମେଣ୍ଟ ସେଥିରେ, ପଲିଟିକ୍ସ ଆର୍ ପଲିଟିକ୍ସ, ପଲିଟିକ୍ସ ତା ଜାଗାରେ ଆଉ ବିଜନେସ୍ ବିଜନେସ୍ ଜାଗାରେ। ତେବେ ଯେଉଁ ଦର୍ଶକମାନେ ଅଛନ୍ତି, ଯେଉଁ ଅଗଣିତ ଯେଉଁମାନେ କାରଖାନାକୁ ସପୋର୍ଟ କରନ୍ତି, ଯେଉଁମାନେ ଆପଣଙ୍କର ସପୋର୍ଟର୍ସମାନେ ଅଛନ୍ତି, ସପୋର୍ଟର୍ସମାନଙ୍କ ପାଇଁ କ'ଣ କହିବେ ଏବଂ କେଉଁଠି ଦୋକାନ ଖୋଲିଲା ପୁଣି ଏବଂ ସେଇ ଆପଣଙ୍କର ଯେଉଁମାନେ ସପୋର୍ଟର୍ସ ସେମାନଙ୍କ ପାଇଁ କ'ଣ କହିବେ? ସପୋର୍ଟର୍ମାନଙ୍କୁ ମୋତେ ବହୁତ ବହୁତ ଧନ୍ୟବାଦ, ସେମାନଙ୍କ ପାଇଁ, ସେମାନଙ୍କ ଶ୍ରଦ୍ଧା ପାଇଁ ଆମେ ଏଇ ଜାଗାରେ ପହଞ୍ଚିଛୁ, ଆମକୁ ଏମିତି ଭଲ ପାଇବା ଦେଉଥାନ୍ତୁ, ଆମେ ଏମିତି ଆଗକୁ ବଢ଼ୁଥାଉ ଆଉ ଅନ୍ୟମାନଙ୍କୁ ବି ବଢ଼ଉଥାଉ। ଓଡ଼ିଆ ଅସ୍ମିତା, ଓଡ଼ିଆ ଖାଇବା, ଏବେ ବର୍ତ୍ତମାନ ଆଗରୁ କ'ଣ କ'ଣ ଖାଇବା ଥିଲା ଏବଂ ବର୍ତ୍ତମାନ କ'ଣ କ'ଣ ସବୁ ଖାଇବା ମିଳିବ? ମେନୁ ସେମ୍ ଅଛି, ଆମେ ଯେମିତି ପିଠାପଣା ଆମର ଓଡ଼ିଆ ଫୁଡ଼ ଧରିକି ଆସୁଥିଲୁ ଏବେ ବି ସେମିତି କିଛି। ଆଜି ତ ସଂକ୍ରାନ୍ତି, ଆଜି କିଛି ସ୍ପେଶାଲ? ଆଜି ବିନା ପିଆଜ ଶୁଣେ ସବୁ ଅଛି। ଆଜ୍ଞା, କହିବା କି ଆଗାମୀ ଦିନରେ ଯଦି କିଛି ଲୋକ ଚାହାନ୍ତି ଭଲ ଭଲ ଖାଇବା ଖାଇବା ପାଇଁ ଏବଂ ତେବେ ଲୋକମାନଙ୍କ ପାଇଁ କ'ଣ କ'ଣ ସବୁ ସୁବିଧା ମିଳିବ ଏବଂ କେମିତି ଲୋକମାନେ କେତେ ଟଙ୍କାରୁ କେତେ ଟଙ୍କାରେ ଖାଇପାରିବେ? ଆମେ ତ ସବୁବେଳେ ଚେଷ୍ଟା କରୁଛୁ କି ପ୍ରାଇସ୍ ବହୁତ କମ୍ରେ ଲୋକଙ୍କୁ ପେଟ ପୁରା ଖାଇବା ଖୁଆଇବୁ ଆଉ ଭଲ ଖାଇବା ଖୁଆଇବୁ, ଏଇଟା ଆମର ମେନ୍ ମୋଟୋ ଥିଲା, ଆଜି ସେଇ ସେଇ ଜିନିଷ ବି ଆମ ପାଖରେ ଅଛି। ଧନ୍ୟବାଦ ଆପଣଙ୍କୁ। ଆପଣମାନେ ଶୁଣିଥିଲେ ଦର୍ଶକ ବନ୍ଧୁ, ଯେଉଁଠି ପୂର୍ବରୁ ଅନେକ ଅସୁବିଧା ମଧ୍ୟ ହୋଇଥିଲା, ଅନେକ ସମୟରେ ବିଏମ୍ସି ସେମାନଙ୍କୁ ବାହାର ମଧ୍ୟ କରିଦେଇଥିଲା, କିନ୍ତୁ ବର୍ତ୍ତମାନ ଆପଣ ଦେଖୁଛନ୍ତି କେତେ ଲୋକମାନେ ଆସିଛନ୍ତି ଏଠି, ବର୍ତ୍ତମାନ ଲୋକମାନେ ଖାଉଛନ୍ତି, ଏନ୍ଜୟ କରୁଛନ୍ତି ଏବଂ ଲୋକମାନଙ୍କ ଖୁସିରେ ଲୋକମାନେ ଖୁସି ହେଉଛନ୍ତି ଏବଂ ତାଙ୍କ ସହିତ ଯଦି ଆମେ କହିବା, ତେବେ ସାଧାରଣ ଲୋକମାନେ ଯେତେବେଳେ ଗୋଟେ କର୍ମଜୀବୀ ଲୋକଟିଏ କାମ କରୁଛି ଏବଂ ତାଙ୍କ ପେଟକୁ ଦୁଇ ମୁଠା ଘରୋଇ ଖାଇବା, ଭୁବନେଶ୍ୱର ସହରରେ ଘରୋଇ ଖାଇବା ଟିକେ ମିଳେନି ଏବଂ ବର୍ତ୍ତମାନ ଭୁବନେଶ୍ୱର ସହରରେ ଘରୋଇ ଖାଇବା ସେମାନଙ୍କୁ ଦେବା ପାଇଁ ବର୍ତ୍ତମାନ ପୁଣି ଥରେ ନୂଆ ରୂପରେ ଆଗେଇ ଆସିଛନ୍ତି ଲୋକମାନେ ଏବଂ ଆମେ ଯଦି କହିବା, ତେବେ ଗୋଟେ ସୁନ୍ଦର ଭାବେ ଗୋଟେ ଅଭିନବ ଉପାୟରେ ବର୍ତ୍ତମାନ ଆମନ୍ତ୍ରଣ କାରଖାନା ବାଇ ଆମନ୍ତ୍ରଣରୁ ବର୍ତ୍ତମାନ ଆସିଛି ଏବଂ ଗୋଟେ ଘରୋଇ ଖାଇବା ବର୍ତ୍ତମାନ ମିଳୁଛି। କ୍ୟାମେରା ପର୍ସନ୍ ରାଜୀବଙ୍କ ସହିତ ବିଶ୍ୱଜିତ୍ ପ୍ରଦେନ୍ ଟିଭି।